ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ବେଜିଗୁଡ଼ା ଗାଁର ଗୌଡ଼ ସାଇଁ। ଏଇଟା ଯେଉଁ ଘର ଗୋଟେ ଅଛି ନାଇଁ କି, ସେ ଯେଉଁ ଘର ସେଇଟା ହେଉଛି ସେଠି ଜଣେ ନୂଆ ଲୋକ ବସବାସ କରୁଛନ୍ତି। ଆନ୍ଧ୍ରାର ଲୋକ। ଏଇଟା ଯେଉଁ ରୁବେନ ଘର ବାଡ଼ି ବାଟର କଟାର, ଆଉ ସେଇଟା ରୁବେନ ବସିଥିବା ପଣସ ଗଛ, ଆଉ ସେ ଯେଉଁ ବାଡ଼ ଘେରା ହେଇଛି ସେଇଟା ଲେମ୍ବୁ ଗଛ ଅଛି। ସେ ଭିତରେ ଲେମ୍ବୁ ବହୁତ ଟେଷ୍ଟ ଲାଗିଥାଏ, ସେଇଥିର ଲେମ୍ବୁ। ଆଉ ତାର ପାଣି ପିଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ସେଇ ଯେଉଁ ବାଉଁଶ ବୁଟା ଅଛି ସେଇଟା ହେଉଛି ରୁବେନ ଘର ବାଉଁଶ ବୁଟା। ଆଉ ଯେଉଁ ପିରି ଗାଦାଟା ରୁବେନର ପିରି ଗାଦା। ଆଉ ଏଇ ଯେଉଁ ଡଙ୍ଗର ବାଉଁଶ, ଏଇଟା ବେଶୀ ଲମ୍ବା ଆକାର ଆଉ ବେଶୀ ମୋଟା। ତାକୁ ଲାଟି ତିଆରି କରିବାରେ ବହୁତ ଭଲ ହେବ। ଆଉ ଆର କରଡି ଖାଇବାକୁ ମଧ୍ୟ। ଆଉ ସେ ଯେଉଁ ଲମ୍ବା ଗଛଟା ଅଛି ଟେକ୍ ଗଛ, ସେଇଟା ରୁବେନ ଲଗାଇଛି। ଆଉ ଏଇ ଦୁଇଟା ଆମ୍ବ ଗଛ, ଇଆଡ଼େ ଅଛି ଦୁଇଟା ଆମ୍ବ ଗଛ, ଆପଣମାନେ ଦେଖିପାରୁଥିବେ। ଏଠି ପାଖରେ ଗୋଟେ ଆମ୍ବ ଗଛ ଅଛି, ଆଉ ସେଇ ଦୁଇଟା ଆମ୍ବ ଗଛ ରୁବେନ ଲଗାଇଲା ଗଛ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଇଠି ସେ ଆମ୍ବ ଗଛ ଦିଶୁଛି ସେଠି। ଏଇଟା ସେ ଟେକ୍ ଗଛ ବେଜିଗୁଡ଼ାର। ଏଇଟା ଦେଖୁଥିବେ ରୁବେନର ଇଟା ଭାଟି। ଆଉ ସେ ଖଜୁରୀ ଗଛ ତଳେ ଗୋଟେ କୁଶାଲ ଅଛି, ସେଇ ଖଜୁରୀ ଗଛ ଦେଖୁଥିବେ। ସେଠି ଜଣେ ନାରୀଟି ଗାଧୋଉଛି। ଆଉ ଏଇଟା ରୁବେନ ଲଗାଇଥିବା ଅମୃତଭଣ୍ଡା ଗଛ। ଏଥିରେ ବିଭିନ୍ନ ପ୍ରକାର ଅମୃତଭଣ୍ଡା ଧରେ, ଆଉ ବଜାରରେ ବିକ୍ରି କରାହୁଏ। ଏଇ ପଣସ ଗଛଟା ରୁବେନ ଲଗାଇକି ଗୋଟେ 10 ବର୍ଷ ପାଖାପାଖି ହେଇଗଲାଣି, ମାତ୍ର ଏବେ ଯାଏଁ ଫଳଟିଏ ଧରିନାହିଁ। ଆଉ ସେ ତିନିଟା ଆମ୍ବ ଗଛ ଅଛି, ଗୋଟେ ଶଗଡ଼ ବାଟି, ଗୋଟେ କାଳି, ଆଉ ଗୋଟେ ମୂଷାଲେଣ୍ଡି। ସେଇଠି ଆମ୍ବ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇ ବର୍ଷ 2022 ମସିହାରେ ଆମ୍ବ ଆସିନାହିଁ, ନହେଲେ ପ୍ରତି ମାସ ଆସୁଛି। ଆମ୍ବ ଖାଇବା ପାଇଁ ପିଲାମାନେ ପତର ଧରିକି, ଖାବଡ଼ା ଧରିକି ମାରିବାକୁ ଆସନ୍ତି। ସେଇ ଆମ୍ବ ଗଛରେ ଅନେକ କିଛି ପିଲା
ଆସନ୍ତି ଆମ୍ବ ମାରିବାକୁ। ଆଉ ସେଇଟା ମଶାନ ଖୁମ୍ବ ଗଛ ଦେଖୁଥିବେ। ଆଉ ଏଇଟା ରୁବେନର ବେଷ୍ଟ ଜାଗା, ଯେଉଁଠିକି ରୁବେନ ଜନା ଚାଷ କରିବ, ବିରି ଚାଷ କରିବ, କାନ୍ଦୁଲ ଚାଷ କରିବ, ମକା ଚାଷ କରିବ, ଆଉ ନାଟ ମଧ୍ୟ ହେବା ପାଇଁ ଏଇଟା ବହୁତ ଭଲ ଜାଗା। ଆଉ ସେଇଟା ଡଙ୍ଗର ଅଛି ସିଆଡ଼େ, ସେଥିରେ ଲୋକମାନେ ଝାଡ଼ା ବସିବା ପାଇଁ ସେଇଟା ଗୋଟେ ବେଷ୍ଟ ଜାଗା। ଝାଡ଼ାପାଡ଼ା କରିବା ପାଇଁ ବେଷ୍ଟ ଜାଗା। ଏତିକି କହିକରି ମୋର ଧନ୍ୟବାଦ ଜଣାଉଛି। ଏଥିରେ ପିଇବା ପାଣି, ନାଟ ଫାଟ କରାଇବା ପାଇଁ ଏଇଟା ଗୋଟେ ବେଷ୍ଟ ଜାଗା। ଲୋକମାନେ ନାଚି ପାରନ୍ତି, ଏଇ ଜାଗାରେ ହସି ପାରନ୍ତି, କ୍ରିକେଟ୍ ଖେଳି ପାରନ୍ତି, ଯାହା ବି କରିପାରନ୍ତି। ବିବାହଘର ପାଇଁ ଏଇ ଜାଗାଟି ବହୁତ ଭଲ ଜାଗା। ରହୁଛି, ଧନ୍ୟବାଦ।